ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ରେ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି, ଟିଚର ରିକ୍ରୁଟମେଣ୍ଟ ରହିଛି, ଲେକ୍ଚର ରିକ୍ରୁଟମେଣ୍ଟ ରହିଛି, SSC ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ରିକ୍ରୁଟମେଣ୍ଟ ରହିଛି। ଆମେ ଆଜି କଥା ହେବା। ନିଶ୍ଚିତ ଭାବେ କମ୍ପ୍ଲିଟ୍ ଇନଫରମେସନ୍ ଆପଣ ଦେବାକୁ ଚାହିଁବି, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିବେ। ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ 12/5/2022 ନୋଟିଫିକେସନ୍ ଅନୁସାରେ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର, ତ ଆପଣ ଦେଖିବାକୁ ପାଇବେ ଏଠି ଜୁନିୟର୍ କ୍ଲର୍କ କମ୍ ଟାଇପିଷ୍ଟ 15 ପୋଷ୍ଟ ବାହାରିଛି। ଆଣ୍ଡ ଜୁନିୟର ଟାଇପିଷ୍ଟ ବା କପିଷ୍ଟର 15 ପୋଷ୍ଟ, ଟାଇପିଷ୍ଟର ଗୋଟେ, ଆଣ୍ଡ ଆପଣଙ୍କର ଷ୍ଟେନୋଗ୍ରାଫର 2 ପୋଷ୍ଟ। ଆଣ୍ଡ ୟୁଆର୍ ସେସନ୍ ଦେଖିବେ, ୟୁଆର୍ ରିଜର୍ଭ ସେସନ୍ରେ ଓନ୍ଲି ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ଅଛି, ବାକି ଆଉ ସବୁ ରିଜର୍ଭେସନ୍ ସେକ୍ସନ୍ ଅଛି। ତ ଏଥିପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ମିନିମମ୍ +2 ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର, ତା ସହିତ ଆପଣଙ୍କ DCA କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, 18 ବର୍ଷରୁ 32 ବର୍ଷ ବୟସ ମଧ୍ୟ ଦରକାର, ଏବଂ ଆପଣ ଓଡ଼ିଆ କହିପାରୁଥିବା ଲେଖିପାରୁଥିବା ଦରକାର, ଭଲ କ୍ୟାରେକ୍ଟର ଦରକାର, ଏସବୁ ଜିନିଷ ନର୍ମାଲି ଥାଏ। ଆଣ୍ଡ ଆପଣ ଏକ୍ଜାମିନେସନ୍ ଯେଉଁ ରହିଛି, 100 ଟଙ୍କା ଫି ଡିପୋଜିଟ୍ କରି, ଓଡ଼ିଶା ତ ସବୁ ଯାକ ଫ୍ରି କରାଗଲା, ଏଠି 100 ଟଙ୍କା କ'ଣ ପାଇଁ? ଓକେ, ଆଣ୍ଡ ଓଡ଼ିଶା ତ 38 ବର୍ଷ ବୟସ କରାଗଲା, ଏଠି ଆପଣ 32 କ'ଣ ପାଇଁ? ଏକ୍ସେପ୍ସନ୍ ବହୁତ ଜାଗାରେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆପଣ ଦେଖୁଛନ୍ତି ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଆପ୍ଲିକେସନ୍ ରହିଛି ଆପଣଙ୍କର 13/6/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ। ତ ଆପଣଙ୍କୁ ଏଇଟା ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଣ୍ଡ ଏକ୍ଜାମିନେସନ୍ ସବୁର ସେମ୍ ରହିଛି ପ୍ୟାଟର୍ନ, ଯାହା ଆଗରୁ କରାଯାଏ, ଯେକୌଣସି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପ୍ଲାଏ କରନ୍ତି। ତ ଆପଣ ଦେଖନ୍ତୁ ଏଠି ଡିଟେଲ୍ସ ଆପଣ ମେନ୍ସନ୍ ଅଛି ଆପଣଙ୍କର, ଆଣ୍ଡ ଏଠି ଆପ୍ଲିକେସନ୍ ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ଏଇଟା ଆପଣଙ୍କୁ ଇ କୋର୍ସ ଡିଷ୍ଟ୍ରିକ୍ଟ ଇ କୋର୍ସ କେନ୍ଦୁଝରରେ ମିଳିଯିବ ୱେବସାଇଟ୍ରେ। ଷ୍ଟିଲ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଟେଲିଗ୍ରାମ୍ରେ ଆଭେଲେବୁଲ୍ କରିବା ପାଇଁ। ନେକ୍ସଟ ଦେଖି ନେବା। ନେକ୍ସଟ ହୋଇଛି ଆପଣ ଦେଖୁଛନ୍ତି ଏଜୁକେସନ୍ ସୋସାଇଟି, ଆପଣ ସୁନାବେଢ଼ା ମାନେ ଏରୋନଟିକ୍ସ ଏଜୁକେସନ୍ ସୋସାଇଟି। ତ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖନ୍ତୁ PRT ରହିଛି, TGT ରହିଛି, PGT ରହିଛି। ତ ଆପଣଙ୍କର VS ବିଦ୍ୟାଳୟ କ୍ୟାମ୍ପସ୍ରେ ଏଇଟା ଓକେ। ଆଣ୍ଡ 1 ଇୟର୍ ପିରିୟଡ଼ ଆପଣଙ୍କର ରହିଛି, ଏକ୍ସଟେଣ୍ଡେବୁଲ୍ ହୋଇପାରେ, କିନ୍ତୁ ଆପଣଙ୍କର 10 ଇୟର୍ ସେଇଠି ବି ଶେଷ ହୋଇପାରେ, ପୁଣି ଆଉ ଥରେ ବି ଅନ୍ୟ ପିଲାଙ୍କର ଆରମ୍ଭ ହୋଇପାରେ। ତ ଦେଖନ୍ତୁ ଆପଣଙ୍କର ଇଂଲିଶ ରହିଛି PGT ଗୋଟେ ପୋଷ୍ଟ, ମ୍ୟାଥ୍ ଗୋଟେ, ବାୟୋଲୋଜି ଗୋଟେ, ଆଣ୍ଡ 15,000 ଟଙ୍କା କନ୍ସଲ୍ଟେଟ୍ ପେ ଦିଆହେବ, ମାଷ୍ଟର୍ ଡିଗ୍ରୀ ୱିଥ୍ BEd ରିକ୍ୱାର୍ଡ଼। ଆଣ୍ଡ ସେଭଳି ଭାବରେ TGT ହିନ୍ଦୀ ଲାଇବ୍ରେରୀ ସାଇନ୍ସ ଦରକାର, ଗୋଟେ ଗୋଟେ ପୋଷ୍ଟ ଆଣ୍ଡ 12,000 ଟଙ୍କା। ଆଣ୍ଡ ସେଭଳି ଭାବରେ TGT ଇଂଲିଶ ହିନ୍ଦୀ ମ୍ୟାଥ୍ ଫିଜିକ୍ସ ବାୟୋଲୋଜି ହିଷ୍ଟ୍ରି ଇକୋନୋମିକ୍ସ, ଆପଣଙ୍କର ବେସିକାଲି ଇଂଲିଶରେ 3 ପୋଷ୍ଟ ଅଛି, ଅନ୍ୟ ସବୁରେ ଗୋଟେ ଗୋଟେ, ମ୍ୟାଥ୍ 2 12,000 ଟଙ୍କା ଆପଣଙ୍କର ରହିବ। ଆଣ୍ଡ ଆପଣ ମାଣ୍ଡଟୋରୀ ଆପଣଙ୍କର କ'ଣ ରହିଛି ନା ମାନେ ପୋଷ୍ଟ CVA ଅର୍ଥାତ ଆପଣଙ୍କର ଏଠି ସିଟେଡ଼୍ ମାଣ୍ଡଟୋରୀ ରହିଛି, ଯେଉଁଟାକି ନିହାତି ଆବଶ୍ୟକ। ଆଣ୍ଡ ଆପଣଙ୍କର ଆର୍ଟ ଏଜୁକେସନ୍ ବି ପୋଷ୍ଟ ରହିଛି, ଯେଉଁଟାକି 10,000 ଟଙ୍କା ସାଲାରୀ ରହିବ। ତା ସହିତ PRT ଇଂଲିଶ ମ୍ୟାଥ୍, PRT ଇଂଲିଶ ମ୍ୟାଥ୍ କାହିଁକି ରହିଛି ନା PRT ଗ୍ରାଜୁଏସନ୍ ଆପଣଙ୍କର ସହିତ CT ବା BEd ଚଳିବ, ଏବଂ ତା ସହିତ ଆପଣଙ୍କୁ ସେହି ସବଜେକ୍ଟ କନ୍ସର୍ନ ସବଜେକ୍ଟରେ ଆପଣଙ୍କ ଗ୍ରାଜୁଏସନ୍ ଥିବା ଦରକାର, ଅନର୍ସ ବା ଆପଣଙ୍କର ଅଧିକ ମାର୍କ ସେ ସବଜେକ୍ଟ ଥିବା ଦରକାର। ଇଂଲିଶ ମ୍ୟାଥ୍ ହିନ୍ଦୀ ଓଡ଼ିଆ AVS ହିଷ୍ଟ୍ରି ବାୟୋ NTT ହେଉଛି ଆପଣଙ୍କର ପ୍ରାଇମେରୀ ଟିଚର ମାନେ ଯେଉଁ ମାନେ ଯେଉଁ ଅଛନ୍ତି ପ୍ରି ପ୍ରାଇମେରୀ ଟିଚର ଓକେ। ଯେଉଁମାନେ DCC କୋର୍ସ କରିଛନ୍ତି ଇଗ୍ନୋର ସେମାନେ ଆପ୍ଲାଏ କରିପାରିବେ। ଟୋଟାଲ 37 ପୋଷ୍ଟ ରହିଛି, 10,000 ଟଙ୍କା ସାଲାରୀ। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଠି ରହିଛି ଆମର ମେଲ୍ ଆଇ ରହିଛି ଆଣ୍ଡ ୱେବସାଇଟ୍ ରହିଛି, ୱେବସାଇଟ୍ ଆପଣ ଦେଖିପାରୁଛନ୍ତି, ୱେବସାଇଟ୍ ଆପଣ ଚେକ୍ କରିପାରିବେ। 21 ବର୍ଷରୁ 45 ବର୍ଷ ବୟସ ସୀମା ଆପଣଙ୍କର ରିକ୍ୱାର୍ଡ଼ ଏଠି ଆପଣଙ୍କୁ। ତ ଆପଣ ନିଜର 12 ମେଲ୍ କରିପାରିବେ, ମେଲ୍ ଆଇ ଡି ମେନ୍ସନ୍ ଅଛି, ମେଲ୍ କରିପାରିବେ। ଆପଣଙ୍କୁ ରିକ୍ୱାର୍ମେଣ୍ଟ ଯାହା ଅଛି ତାଙ୍କର ସେ ଅନୁସାରେ ସେମାନେ ଡିସାଇଡ଼୍ କରିବେ ଆଣ୍ଡ ସର୍ଟଲିଷ୍ଟ କରିବେ। କଲା ପରେ ଆପଣଙ୍କୁ ରିଟିନ୍ ଡେମୋ ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଓକେ। ଗ୍ରାଜୁଏସନ୍ ମାଷ୍ଟର ଡିଗ୍ରୀ DLED ଯେଉଁମାନେ ଅଛନ୍ତି ସେମାନଙ୍କର କନ୍ସିଡ଼ର କରାଯିବ, ସେମାନଙ୍କର ଆପଣଙ୍କର କନ୍ସିଡ଼ର କରାଯିବ, ଏବଂ ତା ସହିତ ଆପଣଙ୍କୁ ସେ ଯେଉଁ ପଏଣ୍ଟ କୁହାହେଉଛି ଏ ପଏଣ୍ଟରେ ଆପଣଙ୍କର TET ମାଣ୍ଡାଟୋରୀ, TET ନିଶ୍ଚିତ ଭାବରେ ରିକ୍ୱାର୍ଡ଼ ଆପଣଙ୍କର। ନେକ୍ସଟ ଦେଖିନେବା। ତ ଖ୍ରୀଷ୍ଟ କଲେଜର ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କର ରହିଛି ଲେକ୍ଚର ଇନ୍ ବଟନି ଆଣ୍ଡ 55% ମାର୍କ ଇନ୍ PG ଲେବଲ, 21 ବର୍ଷରୁ 42 ବର୍ଷ, ଆଣ୍ଡ ଡେମୋନଷ୍ଟ୍ରେଟର୍ ଇନ୍ କେମେଷ୍ଟ୍ରି, ଡେମୋନଷ୍ଟ୍ରେଟର୍ କମ୍ପ୍ୟୁଟର ସାଇନ୍ସ ଆଣ୍ଡ PET କଣ୍ଟ୍ରାକ୍ଚୁଆଲରେ, ଆପଣ BPHC ପେଡ଼ କରିଥିଲେ ଚଳିବ, 18 ରୁ 42 ବର୍ଷ। ଆଣ୍ଡ ଡାଟା ଇଣ୍ଟରପ୍ରେଟର ରିକ୍ୱାର୍ଡ଼ ଗ୍ରାଜୁଏସନ୍ ସହିତ PGDCA, 18 ରୁ 42 ବର୍ଷ ବୟସ ସୀମା। ଲାବୋରେଟରୀ ଆଟେଣ୍ଡାଣ୍ଟ ଇନ୍ ବଟନି, HSC ପାସ୍ଡ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ କରାଯିବ, ଆପଣ ଦେଖୁଛନ୍ତି ଆପଣ 12 ଫଟୋକପି ସହିତ ଆପଣ ସବମିଟ୍ କରିପାରିବେ 27/5/2022 5 ସୁଦ୍ଧା।
ତେଣୁ ଯେଉଁମାନେ ସବମିଟ୍ କରିବେ ସେମାନଙ୍କର ମାନେ ତାଙ୍କୁ ଡକାଯିବ, ଇମେଲ୍ ଦିଆଯିବ ଏବଂ ସେମାନଙ୍କର ଇଣ୍ଟରଭ୍ୟୁ ନିଆଯିବ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଏବଂ ସେମାନଙ୍କୁ ରିକ୍ରୁଟ୍ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା ଏସବୁ ଆଉ ଗୋଟେ କଥା, ଏସବୁ ଆପଣ କଣ୍ଟ୍ରାକ୍ଚୁଆଲ ଟେନ୍ୟୁର କିଛି ସେମିତି ନାହିଁ, ଏଇଟା ଆପଣ ରେଗୁଲାର ପୋଷ୍ଟ ହୋଇଛି କ୍ରିଷ୍ଟ କଲେଜର। ନେକ୍ସଟ ଦେଖିନେବା, ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ପର୍ସନାଲ ପବ୍ଲିକ ରିଭାନ୍ସ ଡିପାର୍ଟମେଣ୍ଟ। ତ ଏଇଟା ଆପଣ ଦେଖୁଛନ୍ତି ଡେଟ୍ ଆପଣଙ୍କ 17/5 ଷ୍ଟାର୍ଟ ହେଉଛି ଆଣ୍ଡ ଏଇଟା ଦିଲ୍ଲୀ ରହିଛି ପୋଲିସ ହେଡ଼୍ କନେଷ୍ଟବଳ। ତ ଏଠି ବି ଆପଣ ଆପ୍ଲାଏ କରିପାରିବେ, 17/5-16 ପର୍ଯ୍ୟନ୍ତ ଆପ୍ଲାଏ ରହୁଛି ଆଣ୍ଡ ଆପଣ ଟେଣ୍ଟିଭ୍ ଏକ୍ଜାମିନେସନ୍ ଡେଟ୍ ହେଉଛି ସେପ୍ଟେମ୍ବର। ଓକେ, ତ ନିଶ୍ଚିତ ଭାବରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିନିଅନ୍ତୁ। SSC ରହିଛି ନୋଟିଫିକେସନ୍ଟି ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ପେ ମ୍ୟାଟ୍ରିକ୍ସ ଆପଣ ଦେଖିପାରିବେ ଲେବଲ୍ 4 ଆଣ୍ଡ ଆପଣଙ୍କର ସିଟ୍ କେତେଟା ଅଛି, ଓପନ୍ ସିଟ୍ ଅଥର ଅନରିଜର୍ଭ ସିଟ୍ ଆଣ୍ଡ SC ରିଜର୍ଭେସନ୍, SC ରିଜର୍ଭେସନ୍, SC ନୁହଁ OBC ରିଜର୍ଭେସନ୍, EWS ରିଜର୍ଭେସନ୍, ଆପଣ SC ST ରିଜର୍ଭେସନ୍, ଏସବୁ ରିଜର୍ଭେସନ୍ ରହିଛି। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି ମେଲ୍ ଫିମେଲ୍ ବି ରହିଛି ପୋଷ୍ଟ। ଓକେ, ଆଣ୍ଡ ତା ସହିତ ଆପଣଙ୍କର ଏଜ୍ ଲିମିଟ୍ 18-25 ବୟସ ଭିତରେ ହେଇଥିବା ଦରକାର। ରିଲାକ୍ସେସନ୍ ରହିଛି କେସ୍ ଅଫ୍ SC ST 5 ଇୟର୍ ଆଣ୍ଡ OBC 3 ଇୟର୍ସ ଆଣ୍ଡ EWS କୌଣସି ରିଲାକ୍ସେସନ୍ ନାହିଁ ଆପଣଙ୍କର। ଦେନ୍ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ପରେ ଆପଣ ଦେଖିପାରୁଛନ୍ତି ଏଇଟା ରହିଛି ଆପଣଙ୍କର ମାନେ ଏକ୍ସପେରିଏନ୍ସ ମାନଙ୍କ ପାଇଁ ବି କିଛି ରିଜର୍ଭେସନ୍ ଥାଏ, ରିଲାକ୍ସେସନ୍ ଥାଏ, ସେଇଟା ବି ଫଲୋ କରିବେ। ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ରିକ୍ୱାର୍ଡ଼ ସେଇଟା ଆପଣ ଦେଖିନେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ରିକ୍ୱାର୍ଡ଼ ଆଣ୍ଡ ଦିଲ୍ଲୀ ବାହାରେ ଯଦି ଆପଣଙ୍କ କ୍ୟାଣ୍ଡିଡ଼େଟ୍ ଅଛନ୍ତି ଦେନ୍ ଆପଣଙ୍କୁ OBC ସାର୍ଟିଫିକେଟ୍ କାମ କରିବ, ଏଇଟା ରହିଥାଏ ଜେନେରାଲି ଆପଣଙ୍କର। ଆଣ୍ଡ ଟାଇପିଂ ସ୍ପିଡ୍ ଟେଷ୍ଟ ବି ନିଆଯିବ, ଏଜୁକେସନ୍ କ୍ୱାଲିଫିକେସନ୍ ବି ଏସେନ୍ସିଆଲ ରିକ୍ୱାର୍ଡ଼ ଆପଣଙ୍କର +2 ପାସ୍ କରିବା ଦରକାର ଏବଂ ଇଂଲିଶ ଟାଇପିଂ 30 words per minute ଆଣ୍ଡ ହିନ୍ଦୀ ଟାଇପିଂ ବା ହିନ୍ଦୀ ଟାଇପିଂ ଇଂଲିଶ ନ ଜାଣିଥିବେ ତାହେଲେ ହିନ୍ଦୀ ଟାଇପିଂ 25 words per minute ନହେଲେ ଇଂଲିଶ ୱାର୍ଡ଼ 30 words per minute। ଓକେ, ତ ଆପଣ ଟାଇପିଂ ସ୍ପିଡ୍ ଥିବା ଦରକାର, ଏଇଟା ସ୍କିଲ୍ ଟେଷ୍ଟ ନିଆଯିବ ଆପଣଙ୍କର। NCC ହୋଲ୍ଡର୍ସ ମାନଙ୍କୁ ଆପଣଙ୍କର ବୋନସ୍ ମାର୍କ ଅଛି ଯେଉଁଟାକି ଏଠି ମେନ୍ସନ୍ ଅଛି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ରିଟିନ୍ ଟେଷ୍ଟ କରାଯିବ, ରିଟିନ୍ ଟେଷ୍ଟ ପରେ ଇଷ୍ଟର୍ନ ରିଜନ୍ ବି ରହିଛି ଆପଣ ଏକ୍ଜାମ୍ ଦେଇପାରିବେ। ଆଣ୍ଡ ରିଟିନ୍ ଟେଷ୍ଟ ପରେ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ନିଆଯିବ, ସ୍କିଲ୍ ଟେଷ୍ଟ ନିଆଯିବ, ରିଟିନ୍ ଟେଷ୍ଟ ମାର୍କ ବି ଆଭେଲେବୁଲ୍ ଅଛି ଆପଣ ଦେଖିପାରୁଛନ୍ତି। ତା'ପରେ ସ୍କିଲ୍ ଟେଷ୍ଟ ନିଆଯିବ, ସ୍କିଲ୍ ଟେଷ୍ଟ ପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ନିଆଯିବ, ଫିଜିକାଲ୍ ଫିଟନେସ୍ ମେଲ୍ ଫିମେଲ୍ ବହୁତ ଆପଣଙ୍କର ମେନ୍ସନ୍ ଅଛି ଏଠି ଆପଣ ଚେକ୍ କରିନେବେ। ତ ହାଇଟ୍ ୱେଟ୍ ସବୁ ଆପଣ ନିଆଯିବ, ତା'ପରେ ଆପଣଙ୍କୁ ରିକ୍ରୁଟ୍ କରାଯିବ ଅର୍ଥାତ୍ ଜଏନିଂ ଦିଆଯିବ। ନେକ୍ସଟ ଦେଖିନେବା, ନେକ୍ସଟ ରହିଛି ଆପଣଙ୍କର ଏମ୍ପ୍ଲୋଇ ଇନ୍ସୁରାନ୍ସ କର୍ପୋରେସନ୍ ପକ୍ଷରୁ ଆପଣ ଦେଖିପାରୁଛନ୍ତି ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର। ତ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ, ଏଇଟା ଆପଣଙ୍କର ରହିଛି 20 March 2022 ଯେଉଁଟା ବାହାରିଥିଲା ପୋଷ୍ଟ ତା'ର ଏକ୍ଜାମ୍ ପାଇଁ ନୋଟିସ୍ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରି ମୁଁ ଦେଖିବାକୁ ଉଦ୍ଦେଶ୍ୟ ଏଇଆ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରିଜନ୍ରେ ପୋଷ୍ଟ, ଏ ପୋଷ୍ଟ ପ୍ରାୟ ବାହାରୁଛି, ତ ଆପଣ ନଜର ରଖନ୍ତୁ ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା, ନେକ୍ସଟ OAVS ଆପଣ କୋରାପୁଟରେ ଗୋଟେ ୱାର୍ଡେନ୍ ପୋଷ୍ଟ ଆପଣଙ୍କର ଅଛି, ଯେଉଁମାନେ ଆପ୍ଲାଏ BSc ବା BA ଯେଉଁମାନେ କରିଛନ୍ତି ପର୍ ମନ୍ଥ ରେମୁନେସନ୍ 7,260 ଟଙ୍କା। ତ ଆପଣ ଆବେଦନ କରିପାରିବେ, ଆବେଦନ ଆଡ୍ରେସ୍ ଅଛି, ଏ ଆଡ୍ରେସ୍ରେ ଆପଣ ଫର୍ମ ପକାଇବାକୁ ପଡ଼ିବ। କୋରାପୁଟ ଗୋଟେ NIH ରୁଟିନ୍ ଆପ୍ଲିକେସନ୍ ଫର୍ମ ଅଛି ଆପଣ ଚେକ୍ କରିନେବେ। 27 ଆପଣଙ୍କର 26/5 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ପଠାଇ ପାରିବେ, ତ ବର୍ତ୍ତମାନ ବି ସମୟ ଅଛି ଆପଣ ପଠାଇ ପାରିବେ। ଓକେ, ନେକ୍ସଟ ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି 17/5 ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି। ଏଠି ମଧ୍ୟ ଗେଷ୍ଟ ଫାକଲ୍ଟି ରହିଛି କମର୍ସ, ଓଡ଼ିଆ, ମ୍ୟାଥ୍ ଆଣ୍ଡ ଫିଜିକ୍ସରେ ଆପଣ ମାଷ୍ଟର ଡିଗ୍ରୀ 55% ମାର୍କ ୱିଥ୍ ନେଟ୍ ଅର୍ PhD ଥିଲେ ଆପଣ ଏଲିଜିବୁଲ, ବିଲୋ 45 ଇୟର୍ସ ଆଣ୍ଡ 25,000 ଟଙ୍କା ଆପଣଙ୍କର ପର୍ ମନ୍ଥ ରହିବ କନ୍ସୋଲିଡେଟେଡ୍ ପେ। ତ ଆପଣ ଦେଖିପାରୁଛନ୍ତି ଆପ୍ଲିକେସନ୍ ଫର୍ମ ରହିଛି ଆଣ୍ଡ ଆପ୍ଲିକେସନ୍ ଫିଲ୍ ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ନେବା, ନେକ୍ସଟ ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, ଆପଣ ଦେଖିପାରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ରହିଛି ଭିଜିଟିଂ ଫାକଲ୍ଟି ଆଣ୍ଡ ରିସର୍ଚ୍ଚ ଆସୋସିଏଟ୍। ଆପଣ ଦେଖୁଛନ୍ତି ଭିଜିଟିଂ ଫାକଲ୍ଟି ଆପଣଙ୍କର ପଲିଟିକାଲ୍ ସାଇନ୍ସ ମାନେ 2 ଆଣ୍ଡ ମାର୍କେଟିଂ ମ୍ୟାନେଜମେଣ୍ଟ 1, ଡିଫେନ୍ସ ଷ୍ଟଡିଜ୍ 1, ଆକାଉଣ୍ଟିଂ 1, ଲ ଆପଣଙ୍କର ଆଣ୍ଡ ଲାଙ୍ଗୁଏଜ୍ 1, ଇକୋନୋମିକ୍ସ 1। ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର 55% ମାର୍କ ସହିତ ୱିଥ୍ ନେଟ୍ GRF ଆର୍ PhD କ୍ୱାଲିଫିକେସନ୍ ଇନ୍ କନ୍ସର୍ନ ସବଜେକ୍ଟ ଥିବା ଦରକାର ଆଣ୍ଡ ପିଓର ଏକ୍ସପିରିଏନ୍ସ ଅଫ୍ ଟିଚିଂ ସବଜେକ୍ଟ ଥିବା ଦରକାର, ତାହେଲେ ଆପଣ ଏଲିଜିବୁଲ। 7 ପୋଷ୍ଟ ରହିଛି, ଆପଣ ଆବେଦନ କରିପାରିବେ ଆଣ୍ଡ 15,000 ଟଙ୍କା ପର୍ 1500 ଟଙ୍କା ପର୍ କ୍ଲାସ୍ ଆପଣଙ୍କୁ ଦିଆଯିବ। ତ ମ୍ୟାକ୍ସିମମ୍ ଯେତେଟା କ୍ଲାସ୍ ଦିଏ ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ ଆଣ୍ଡ ରିସର୍ଚ୍ଚ ଆସୋସିଏଟ୍ ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟା ଆମେ ଆଲୋଚନା କଲେ ଆପଣଙ୍କ ସହିତ ଏବଂ ରିକ୍ରୁଟମେଣ୍ଟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଅପଡ଼େଟ୍ କରିପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ, ପୁଣି ଆପଣ ଦେଖା ହେବାକୁ ନୂଆ ଆଇସ୍କ୍ରିମ୍ ଦିଆଯାଆନ୍ତୁ। ଧନ୍ୟବାଦ।